କରୋନାରେ କରୋନା ତମେ କାହିଁ ଏତେ ନିରୀତୟ ହୁଅ କରୋନାରେ କରୋନା ତମେ କାହିଁ ଏତେ ନିରୀତୟ ହୁଅ ମଣିଷକୁ ଟିକେ ଶାନ୍ତିରେ ତ ବଞ୍ଚିବାକୁ ଦିଅ। କରୋନା କିଛି ସମୟ ଚୁପ୍ ରହିଲା ଆଉ କହିଲା, ହୁଇସିଲ୍ ମାରି କିଳାକୁ ଡାକିଛ, ପଡ଼ିଲା ବେଳକୁ ମୋତେ କାହିଁକି କହୁଛ। ହୁଇସିଲ୍ ମାରି କିଳାକୁ ଡାକିଛ, ପଡ଼ିଲା ବେଳକୁ ମୋତେ କାହିଁକି କହୁଛ। ଏଥିରେ ମୋର କିଛି ଦୋଷ ନାହିଁ, ତମେ ମଣିଷମାନେ ଏଥିପାଇଁ ଦାୟୀ, ତମେ ମଣିଷମାନେ ଏଥିପାଇଁ ଦାୟୀ। ତମେ ବିକାଶ ପରେ ବିକାଶ କରିଚାଲିଛ, କେବେ ତମେ ଏ ଜଗତର କଲ୍ୟାଣ କଥା ଭାବିଛ? କେବେ ତମେ ଏ ଜଗତର କଲ୍ୟାଣ କଥା ଭାବିଛ? ନିଜକୁ ନିଜେ ତ ସମ୍ମାନ ଦେଇପାରୁନ, ଏ ସ୍ରଷ୍ଟାର ସୃଷ୍ଟିକୁ କ'ଣ ଯେ ଦେବ ସମ୍ମାନ, ଏ ସ୍ରଷ୍ଟାର ସୃଷ୍ଟିକୁ କ'ଣ ଯେ ଦେବ ସମ୍ମାନ। ରେ ମୂର୍ଖ ମଣିଷ ତମେ ନିଜକୁ କ'ଣ ଭାବୁଛ? ଏ ସୁନ୍ଦର ସୃଷ୍ଟିକୁ ତମେ ବିନାଶ କରିବାରେ ଲାଗି ପଡ଼ିଛ, ଏ ସୁନ୍ଦର ସୃଷ୍ଟିକୁ ତମେ ବିନାଶ କରିବାରେ ଲାଗି ପଡ଼ିଛ। ତମେ ମାନବ ଧର୍ମ ବି ଭୁଲିଗଲଣି, ତମେ ମାନବ ଧର୍ମ ବି ଭୁଲିଗଲଣି, ନିଜେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚାଇବା କଥା ବି ପାସୋରି ଦେଲଣି। ରେ ମଣିଷ, ତମେମାନେ କାଳେ ସୁନ୍ଦର ସୃଷ୍ଟି ଈଶ୍ୱରଙ୍କର। ଏକଥା କହିଲା ବେଳକୁ ଲାଜରେ ନଇଁ ଯାଉଛି ମଥା ମୋର। ଏବେ ମୁହଁରେ ତୁଣ୍ଡି ପିନ୍ଧି ଲୁଚି ଲୁଚି ଚାଲୁଛ, ମୁଁ ଦେଖିବି ମୋ କୋପରୁ ତମେ କେମିତି ବଞ୍ଚୁଛ, ଏବେ ବି ସମୟ ଅଛି, ସୁଧୁରି ଯାଅ, ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚିବାକୁ ଦିଅ, ନହେଲେ ଏମିତି ପୋକମାଛି ପରି ତମମାନଙ୍କୁ ସଂହାର କରିବି, ଆଉ ଏ ସୁନ୍ଦର ଜଗତକୁ ତମମାନଙ୍କ କବଳରୁ ରକ୍ଷା କରିବି, ରହୁଛି, ଧନ୍ୟବାଦ।